ସେ ଦୁଃଖ କହି ହବନି। ମାନେ ମାଗି ବି ଖାଇଛନ୍ତି ସେଇଟା ହଉଛି ଜାଣିଥିବ ଟିକିଲେ ଯେତେବେଳେ ଆମେ ଛୋଟ ହେଲୁ ମାନେ ଗଡୁଥିଲେ ମାନେ ସେତେବେଳେ ଆମକୁ ସେ ଛାଡ଼ ଦେଇକି ଯିବେ ଯାଇକି ମାନେ କାମ କରିବେ ଲୋକଙ୍କ କତିରୁ ପଇସା ଆଣିଲେ ଯାଇକି ଘର ପୋଷିବ କାନ୍ଦିବ ଗଲା ମାନେ ବା ତ କେତେ ବର୍ଷ ହେଲେ ତ ମା ମରିଗଲା ମାନେ ତ ବାପା ତ 8 ବର୍ଷ ହେଲେ ସେତେବେଳେ ବାପାଙ୍କ ମା ମରିଗଲେନି ସେତେବେଳେ କି କାନ୍ଦ ରହିବ ଆମେ କିଣିବା ହଉଛି 25 ପଇସା ବିକିବା ହଉଛି 75 ଟଙ୍କା କିଲୋ ତାପରେ କଣ କେମିତି କଣ ତା ସବୁ ପରିସ୍ଥିତି ଘଟିଲା ତ ଆସ ମା ସବୁ କହିବ ଖୋଲି ତମକୁ ଆଉ ବାବା ଯେତିକି ଟିକେ କହିବେ ଗୋଟେ କାହାଣୀ ଶୁଣିବା କାହାଣୀ ଶୁଣା ମଟର ଖାଇବେ ଖଟ ଲକ୍ଷ୍ମୀ ସୁପର ସେ ଡାଇରେକ୍ଟ ତୋର ଆଉ ବାବାର କିଣ ବାହାଘରଟା ହେଲା ଲୁଗା ଗୋଟେ ରଡି କରି ସେ ଗାମୁଛା ମା ଗାମୁଛା ଦେଲେ ଆଗକୁ ତୋର ପୋଛିବ ସେସବୁ କାହାଣୀ ଶୁଣିନେ ମା କାନ୍ଦିବ ନା ଏଇ ଲକ୍ଷ୍ମୀ ଧରି ବସିଲାଣି ସିଏ କାନ୍ଦିବ ଭଗବାନ ଏଠି କମେଡି ହଉଛି କହୁନ ତାର କଣ ହେଇଥିଲା ଆକ୍ଚୁଆଲି ଆମ ବାପାର ମାର୍କ ରେ ବାହାଘର ହେଲା ସେତେବେଳେ ତ ରହିଟେ ମୁଁ କହିସାରେ ପଳେଇ ଆସିବା ମାସେ ପରେ ଆମ ବାହାଘର ହେଇଥିଲା ରହ ମାସରାତ୍ରି ଦିନ ମାନେ ଆମର ଏକତବାର ଦିନ ଶିବରାତ୍ରି ଆମ ଘର ଲୋକ କିଏ ଆସୁନଥିଲେ ଗୋଟେ ଧର୍ମ ବାପ ବନେଇଥିଲେ ସିଏ ହଉଛି ବାହାର କରୁଥିଲେ କ୍ଷୀରଚୋରା ମନ୍ଦିର ଆମର ବାହାଘର ସେତେବେଳେ ଟେକର ଯାଇଲେ ବାହା ହବା ପାଇଁ ନା ତା ଟେକର ନେଇଗଲେ ଏପରେ ସମସ୍ତେ କହିଲେ ଆମ ଧର୍ମ ବାପୁ କହିଲା ବାପୁ ଘର ତ କିଏ ଆସିଲେ ମାଇକି ନେଇକି ଯିବା ଯେତେବେଳେ ବର ଦେଉଳି ଧରିବା ସେତିକି ସବାରି ଉଠା ସବାରି ବାଲା ଗୀତଟା ଲଗେଇବା ସେତେବେଳେ ମାନେ ଫେମସ ଗୀତ ସେତେବେଳେ ଭଲ ଗୀତ ଥିଲା ସେଇଠି ଗୋଟେ ତାଙ୍କ ମନ ଗୋଟେ ଖରାପ ହବ ତାଙ୍କ ଝିଅ ବାହା ହେଇକି ଆସିଲା ବୋଲି ମାନେ ସେତେବେଳେ ମାନେ ପାଖ ପାଖର ଘର ମାନେ ଆଈଙ୍କ ଘର ପାଖର ବି ତ ସେଇଠି ଯେତେବେଳେ ପାଖରୁ ଯେତେବେଳେ ଆସିବ ଗୀତ ବାଜିକି ସେଇଠି ବାଜି ବଜେଇକି ଆସିବେ ସେମାନେ ଆଉ ବାହାରିକି ଆସିଥିଲେ ତାପରେ କ୍ଷୀରଚୋରା ମନ୍ଦିର ବାହାରେ ବାଲେଶ୍ୱର କ୍ଷୀରଚୋରା ମନ୍ଦିର ତାପରେ ସେଠୁ ଆସିଲା ପରେ ଚତୁର୍ଥୀ କରିଥିଲେ ସେତେବେଳେ ତ କମ ପଇସା ସେତେବେଳେ 700 ଟଙ୍କାର କାମ କରିଥିଲେ 700 ଟଙ୍କାର ମାସ ସାରା କାମ କଲେ 700 ଟଙ୍କା ଇନ୍ସପେକ୍ଟର କିଛି ଦିନ ଗଲା ପରେ ମନ ତ ଦୁଃଖ ବନ୍ଧ ମା ଭାଇ ଛାଡିକି ଆସିଛି ଦେଇ ଫାଷ୍ଟ ମୋ ଭିଣୀ ଆସିଲା ଆସିକି ସେ ଆଇସ ବ୍ୟକ୍ତି ଆପଣ ବସିବ ଆସି ଦେଖନ୍ତି ମାନେ ଅନେଇବ କିନ୍ତୁ କଥା ଆସି ଦେଖନ୍ତି ଥରେ ଦୁଇ ଥର ଏମିତି ଆସିଲା ତ ଦେଖା କେମିତି ଅଛି ସେତେବେଳେ ବାଡ୍ରାଙ୍କର ପରିବା ଲଗନ୍ତି ମୁଁ ବାଡ୍ର ଯାଇକି ଠିଆ ହୁଏ କରେ ଦେଖିବା ଛାତ ଉପରେ ବସିକି ସେ ଅନାଏ ମତେ ଥରେ ଦୁଇ ଥର ହେଲା ଦ୍ୱିତୀୟ ଥର ମୁଁ ଡାକିନି ଭିଣୀ ଡାକିଲା ପରେ ସେ ଆସିଲା ଆରମ୍ଭ ସେଠୁ ଆସ୍ତେ ଆସ୍ତେ କଥା ହେଲା ପରେ ତାପରେ ଥରେ ଦୁଇ ଥର ମୋ ଭାଇ ଆସିଲା ଆସି ଘୁରେ ଦେଖେ କିଛି କୁହେନି ତାପରେ ଦି ତିନି ଥର ସେ ଯେମିତି ଆସିଲା ମୁଁ ସେ ତାକୁ ଡାକି ଆସିଲା ପରେ ସେଠୁ ଆସିଲା ଆସି ମୋ ଗୋଟେ ସାନ ଭାଇ ଥିଲା ସାନ ଭାଇ କିନ୍ତୁ କଥା ହବନି ଆକ୍ଚୁଆଲି ଆଉ ଗୋଟେ କଥା ଅଛି ମାର ଦିଟା ଭାଇ ଥିଲେ ତ ତାର ଗୋଟେ ଭାଇ ଗୋଟେ ମରିଗଲା ମାର ମାନେ ବହୁତ ବଡ ହେଲେ ସେତେବେଳେ ମାନେ 16-17 ବର୍ଷର ହେଲା ପରେ ମରିଗଲେ 17-18 ବର୍ଷ ହେଲା ସେତେବେଳେ ମରିଗଲେ ଥିଲେ ମୋ ତଳେ ସେ ସାନ ସେ ଭାଇ ଆସି ଟିକେ ମୋ ଉପରେ ରାଗ ମାନେ ସେ କାହିଁକି ଗଲା ବୁଝିଲେ ରାଗ ଥିଲା ସିଏ ଆସେନି ଟୋଟାଲ ଆସିବନି କିନ୍ତୁ ବଡ ଭାଇ କଥାବାର୍ତ୍ତା କଲା କଲାପରେ ମୁଁ ଦିନେ ଯାଇ ଗନି ନାଗି ବୋଲେ ପାଟି ତୁ ଭାଇ ଭଉଣୀ ଦେଇ କଲା ସେ କାହିଁକି ଆସିଲା ଟିକେ ଦେଇକି ଝଗଡା କଲା ଲାଗିଲା ତାପରେ ଭାଇ ବୁଝିଗଲା
ଘଣ୍ଟା ଆଇଛି ସେଇଠୁ ଯିବା ଆସିବା ଆମେ ଯାହା ହବାର କଥା ହେଲାଣି ହେଲେ ଆଉ ତାପରେ ତ ବର୍ଷେ ପରେ ବଡ ଛୁଆ ଜନ୍ମ ହେଲା ଆଉ ଭାଇ ଜନ୍ମ ହେଲା ସେତେବେଳେ ମାର 16 ବର୍ଷ ହେଇଥିଲା ଆଉ ଛୋଟବେଳେ ମନ ଦୁଃଖ କରନ୍ତି ଛୋଟ ଛୁଆଟେ ଛୋଟ ଛୁଆ ତା ପାଖରେ ଛୁଆ ଜନ୍ମ କରିକି ସେ ସମ୍ଭାଳି ପାରିବନି ମାନେ ଜାଣିଥିବ ମା କେଡି ଗୋଟେ ଦେଖାଉଛି ସେତେବେଳେ କେଡି ଗୋଟେ ଦେଖାହଉଛି ତାପରେ ଛୁଆ ଜନ୍ମ ହେଇସାରିଲା ପରେ ତାପରେ ମୋ ମା ସବୁବେଳେ ରାତିରେ ଜଗିବ ମତେ ଟିକେ ଛୋଟ ଛୁଆ ଶୋଇଯିବ ଛୁଆ କାନ୍ଦି କାନ୍ଦି ଯଦି କିଛି ହେଇଗଲା ଯେତେଥର ମା ଉଠି ମତେ ସେତେଥର ଡାକିବ ତାପରେ ସେତେବେଳେ ନା ଯିବା ଆସିବା ହେଲାଣି ଆଇଘର ସେତେବେଳେ ଆଇଘର ମା ମତେ ଛୁଆ ଦିଟା ଯାକ ତାପରେ ଆସିଲେ କଣ କଣ ଦେଲେ ବାବୁକୁ କିଛି ନାଇ ବାବା ଯା ନେଇ ପଳେଇ ଆଇଥିଲେ ତାପରେ ବାହାଘର ସରିଗଲା ଯା ଜଳଖିଆ ଟିକେ କହିଥିଲେ ଘରେ ନେଇକି ସେମିତି କିଛି ଦେଇନଥିଲି କିନ୍ତୁ ଦିଟା ଯାକ ଛୁଆ ଜନ୍ମ ତାପରେ ତମେ ଯୋଉ ଆଇ ଗାଳି ଦେଲ ତାପରେ ତମେ କିଛି କହିଲା ନାଇ ତାର ମନ ନାହାନ୍ତି ମୋ ଦହି ଗାଳି ଦଉଥିଲି ରେଗ ସେଠି ଯିବା ସିଆ ତାପରେ ତ ଆମର ସହିତ ଅବସ୍ଥା ଘର ଦିଟା ଛୁଆ ହେଲା ପରେ ତାପରେ ଆମେ ବାହାରକୁ ବାହାରିଲେ କାମ କରିବା ପାଇଁ ମୁଁ ବାହାରିନି ଆଉ ମାନେ ବିଲେଇ କରିନି ମୋ ମା ବହୁତ ଖଟିଛି ମାନେ ଆମେ ଯେତେ ଛୋଟ ଗୋଟେ ହେଇଥିଲୁ ମାନେ ଜନ୍ମ ନ ହବା ଆଗରୁ ସେ କାମ କରେ ବିଲର ଲୋକଙ୍କ ବିଲର ଯାଇ କାମ କରିଛି ଧାନ କାଟିବ ଧାନ ଧାନ କାମ ଯେତେ ସବୁ କରେ ବାବା ଯିବେ ଲୋକଙ୍କ ବାଡ ଭେଡି ହେ କାହାର କିସ କାମ ଥିବ ମାଟି କାମ ଇଏ କାମ ପରିବା ଚାଷ ବି କରତେ ଆମେ ଦି ଜଣ ଯାଇ କାମ କରିଲେଣି ଏକ୍ଚୁଆଲି ବହୁତ ଷ୍ଟ୍ରଗଲ କରିଛି ମୋ ମା ହେରିକେ ଆଉ ସେତେବେଳେ ଆମେ ଯେତେବେଳେ ଛୋଟ ଗୋଟେ ହେଇଥିଲୁ ସେତେବେଳେ ମାନେ ଆର୍ଥିକ ଅବସ୍ଥା ବହୁତ ଖରାପ ମାନେ ଛୋଟ ଛୋଟ ହେଇଥିଲେ ହଉଛି ଆଙ୍କୁ ଛାଡି ଦେଇକି ଆମେ ଯିବା କାମ କରିଥାଏ ହଁ ମାନେ ଆମକୁ ଛାଡି ଦେଇକି ଟିକିଲି ଯେତେବେଳେ ଆମେ ଛୋଟ ହେଲେ ମାନେ ଗଡୁଥିଲେ ମାନେ ସେତେବେଳେ ଆମକୁ ସେ ଛାଡି ଦେଇକି ଯିବେ ଯାଇକି ମାନେ କାମ କରିବେ ଲୋକଙ୍କ କତିରୁ ପଇସା ଆଣିଲେ ଯାଇକି ଘର ପୋଷିବ କାନ୍ଦିବ ଗଲା ଷ୍ଟାର୍ଟ ବାବା କାନ୍ଦୁ ନାହାନ୍ତି ଖାଲି ମା କାନ୍ଦୁଛି ସେତିକି କଷ୍ଟ କରିଛନ୍ତି ବୋଲି ସେତିକି ଆଜି ଦୁଃଖ ଲାଗୁଛି ତାଙ୍କୁ ଆଉ ଆମେ ବି ତ ଆମେ ଯେତେବେଳେ ବଡ ହେଲେ ବି ସେତେ ପର୍ଯ୍ୟନ୍ତ ମା ଯାଏ କାମ କରତେ ମାନେ ବିଲକୁ ଯିବ ବିଲ ଯାଏ କାମ କରିବ ମାନେ ବିଲ କରି ମୋ ମା ଦେଖା ହବ ବିଲକୁ ଯିବ କାମ କରତେ ଆସିଲା ବେଳକୁ କଳା ପୁରା ଭୂତ ଦେଖାହଉଥିବ ସେତେବେଳେ ଛୋଟ ଛୁଆ ମାନେ ଭାତ ରନ୍ଧା ବଡା ଯେତେବେଳେ ପାରିଲେ ସେତେବେଳେ ରନ୍ଧା ବଡା ସବୁ କରନ୍ତି ଆମର ବି ବହୁତ କାହାଣୀ ଅଛି ଯେତେବେଳେ ଆମେ ବିଲ କରି ଯେତେବେଳେ ବଡ ବଡ ହେଲେଣି ଯେତେବେଳେ ଚତୁର୍ଥ ତୃତୀୟ ଯେତେବେଳେ ପଢୁଥିଲେ ଚତୁର୍ଥ ଆମେ ଭାତ ବସ ଶିଖିଲେ ସାତ ଆଠ ବର୍ଷ କତିରୁ ଦୁଇ ଭାଇ ରୋଷେଇବାସ କରୁ ଆମେ ସେତେବେଳେ କାହିଁକି ଆମେ ଜାଣିଛୁ ସେତେବେଳେ ମା ନାହିଁ କାମ ଯାଇଛି ଆସିନେ ଖାଇବ ଆଉ ସ୍କୁଲ ଯେତେବେଳେ ଛୁଟି ଥିବ ସେତେବେଳେ ଯିବୁନି କେତେବେଳେ ସ୍କୁଲ ବନ୍ଦ ହେଇଯାଉ ଯାଉନି ଆଉ ସେତେବେଳେ କଣ କରିବା ତ ଅଭାବ ଥିଲା ନା ସେମିତି ଛୁଆମାନେ କାନ୍ଦୁଥିବେ ସଡକର ମାନେ ପାଖରେ ବିଲ ମୋ ବାପ ଘର କିନ୍ତୁ ବିଲର କାମ କରୁଥିବେ ଛୁଆମାନେ କାନ୍ଦୁଥିବେ କିନ୍ତୁ ମୁଁ କାମ କରୁଛି ସେମିତି ହଉଛି କଥା ଆଇ ଘର ତରୁ ଛାଡି ଦିଅନ୍ତି ଆମେ ଆଇ ଘର ତରୁ ଆକ୍ଚୁଆଲି ସତଟା କହିତେ ଗଲେ ମୋ ଯୋଉ ଜେଜେମା ଯୋଉ ଥିଲେ କଣ କହିବି ତମକୁ ମାନେ ସେତେବେଳେ ମାଆକୁ ତା ଶାଶୁ ସେରଙ୍କୁ ଚାହୁଁଥିଲାନି ଯିଏକି ଆମ ଜେଜେମା ଆକ୍ଚୁଆଲି ସେ ଚାହେଁନି ମାନେ ବାପାଙ୍କର କନିଆ ମା ଆକ୍ଚୁଆଲି ବାପାଙ୍କ ଯୋଉ ଅରିଜିନାଲ ମା ସେ ମରିଯାଇଛନ୍ତି ସେ ନାହାନ୍ତି ମାନେ ଯୋଉ ଜେଜେମା ଯୋଉ ଦେଖୁଛ ସେ ଆକ୍ଚୁଆଲି ସେ ଯୋଉ ଜେଜେମା ଯାହା ଯୋଉ କଥା କହୁଛ ସେ ସେତେବେଳେ ମାନେ ମାଆକୁ ଚାହୁଁଥିଲାନି କାହିଁକି ନା ବାପା ଭଲ ପାଇ ବାହା ହେଇଥିଲେ ତ ସେତେବେଳେ ମାନେ ମାଆକୁ ପସନ୍ଦ କରୁଥିଲା ସେତେବେଳେ ସେ ଚାହୁଁଥିଲାନି ତ ସେତେବେଳେ ମା ଶ୍ୱଶୁର ଥାନ୍ତି କିନ୍ତୁ ସେମାନେ ମାନେ ଛୁଆଙ୍କୁ ଏତେ ଧରାଧରି କରନ୍ତି ମୋ ମା ସବୁ କହିଦେନେ ମା ବାପା ବାହାରିଲା ପରେ ସେ ପୁରା ଅଲଗା ମାନେ ତାଙ୍କର କେହି ନାହାନ୍ତି ସେତେବେଳେ କହିଦେବେ ଆଉ ସବୁକିଛି ମୋ ମା କରିଛି ଏମିତି ବିଲି କରିବନି ସେ ଯୋଉ କହୁନୁ ସେ ଯୋଉ ରାତିରେ ଯୋଉ କିଛି ଖାଇଦେ ଯୋଉ ପଖାଳ ଗଣ୍ଡ ଥିଲାନି କିଛି କହୁନି ଦିନେ କି ସେଇଠି ନା ଆମେ ସନ୍ଧ୍ୟା ବେଳେ ଶୋଇ ଯାଇଛେ ମାନେ କାମ କରି ଆସି ଖାଇଦେଇଛେ ଖାଇକି ଶୋଇ ପଡ଼ିଛେ ଆମେ ଶୋଇଲା ଭିତରେ ଆଉ ମାନେ ଚୁଙ୍ଗିଟା ଲିଭିଯାଏ ସେତେବେଳେ ତ ଚୁଙ୍ଗି ଥାଏ ଚେମିନ ଥାଏ ଲଗେଇ ଦେଇଛେ ଲଗେଇ ଶୋଇଯାଏ ଆମେ ତାପରେ ଉଠିଲା ବେଳକୁ ଚୁଙ୍ଗି ଲିଭି ହେଇଛି ଦେଖି ଚୁଙ୍ଗି ଲିଭି ହେଇଛି କିସ କରିବା ଭାତ ଖାଇବା ଭୋକ ବି ଲାଗିଲାଣି ଦେଖି ଜହ୍ନ ରାତି ଜହ୍ନ ପଡ଼ଥାଏ ପିଣ୍ଡା ପୁରୀକୁ ସେ ଜହ୍ନ ରାତିରେ ବସିକି ଖାଇଦେଲେ ଗୋଟେ ବେଲାର ବାହାଘର ତାପରେ ଆମେ କଲା ପରେ ତାଙ୍କୁ ସବୁ ଗୋଟେ ଗୋଟେ ଜିନିଷ
ହାଣ୍ଡି ଗୁଣ୍ଡି କୋଢା ଫୋଡା ସବୁ ରୋଷେଇ କରିବାକୁ ଦେଇଥିଲେ ତାପରେ ଆମେ ଫାଷ୍ଟ ଯେତେବେଳେ କଲେ ତାପରେ ତାଙ୍କୁ ଆସ୍ତେ ଆସ୍ତେ ଦେଇଦେଲେ ଏମିତି ମାନେ ସେତେବେଳେ ଷ୍ଟ୍ରଗଲ ମାନେ ବିଲ କରି ମାରେ ବିଲ ଯାଇଥିଲେ ଭାଇ ମୁଁ ଆମେ ଥିବା ଦି ଜଣ ତ ଆମେ ଅଲଗା ସେତେବେଳେ ଅଲଗା ରହିଲେଣି ସେତେବେଳେ ଜେଜେମାରେ ସବୁ ଅଲଗା ହେଇଥିଲେ ଆମର ଗୋଟେ ଅଲଗା ଘର କହିଲେ ମାଟି ଘର ଥିଲା ଏଇଠି ଆଗରୁ ଥିଲା ସେ ମାଟି ଘର ନାହିଁ ଏବେ ତ ସେଇଠି ଥିଲା ଯେଉଁ ନୂଆ ପକ୍କା ଘରଟା ହେଇଛି ତ ସେଇଠି ମାଟି ଘର ଥିଲା ଆଗରୁ ସେତେବେଳେ ଆମର ଗୋଟେ ରୁମ୍ ଥିଲା ତ ସେ ଗୋଟେ ରୁମ୍ରେ ଆମେ ସବୁକିଛି ଖିଆ ପିଆ ସବୁକିଛି ସେ ଗୋଟେ ରୁମ୍ରେ କରୁ ତ ଧୀରେ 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 ଏମିତି ତ ସେଥିପାଇଁ ଭଗବାନ ଆମକୁ କହିଲେ ଗୋଟେ ରୁମ୍ରେ ରହିଛି ସବୁବେଳେ ଦେଖିବା ଆମର ଗୋଟେ ଘର ପକ୍କା ଘର ହବ ଘର ହବ ଇଏ ହବ ଭଗବାନ ଯାହା କର ଧୀରେ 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 ସେତିକି ବହୁତ କଷ୍ଟ କରୁଛୁ ଆମେ ବିଲିଭ କରି ଆମେ ସ୍କୁଲରେ ପାଠ ପଢୁଥିଲେ ସେବେଠୁ ମୁଁ ପଇସା ଇନକମ୍ କଲୁଣି ଆମ ଯେଉଁ ନହି ଅଛି ଦେଖିଥିବ ଯେଉଁ ମାଛ ଧରୁଥିଲେ ଯେଉଁ ଡଙ୍ଗା ଯେଉଁ ଅଛି ସବୁ ଆମେ ସେଇଠି ଯାଉ ଆଗରୁ ମାଛ ଛଡ଼େଇବୁ ମାଛ ଛଡ଼େଇକି ଆମକୁ ବିଲିଭ କରିବନି ଆମେ 30 ଟଙ୍କା 40 ଟଙ୍କା ପର୍ ଡେ ନେଇକି ଆସୁ ଦୁଇ ଭାଇ ଯିବୁ ଯେତେବେଳେ ସ୍କୁଲ ଛୁଟି ରୁହେ ତମେ ଚାଲିବୁ ଯାଇକି ମାନେ ଯିବୁ ବସିବୁନି ମାନେ ପଇସା ମିଳିବ ଆଉ ପଇସା ମିଳିବ ଶନିବାର ଦିନ ଛୁଟି ମାରିଦେବୁ ରବିବାର ଦିନ ଦୁଇ ଦିନ ଯିବୁ ପଇସା ଆସିବ ପଇସା ଆସିଲେ ଆମେ ଖାଇବା କିଣିକି ମାନେ ଛୋଟ ମୁଣ୍ଡ ବିଲିଭ କରେ ସେଇ ସ୍କୁଲ ଟାଇମ୍ରେ ଆମେ ପଇସା ଇନକମ୍ କଲୁଣି ସେବେଠୁ ମାଛ ଖୁଣ୍ଟିକି ବିକିଦେବେ ମାଛ ଖୁଣ୍ଟିକି ଆଣି ବିକ୍ରି କରିବୁ ନେଇକି ଲୋକଙ୍କୁ ଖସ୍ତି ମାଛ ସେ ନଈରେ ପଡିକି ଦୁଇ ଭାଇ ଖୁଣ୍ଟିକି ବିକିଦେବୁ ବିକ୍ରି କରିଦେବୁ ଜାଲ କାମ କରୁ ଡଙ୍ଗାରେ ଯାଇ କାମ କରୁ ଆମେ ତ ଏମିତି ବହୁତ ଇନକମ୍ କରି କରି ଧୀରେ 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 ଇନକମ୍ କରିବା ସେ ଛୋଟ ମୁଣ୍ଡ ଇନକମ୍ର ଗୋଟେ ସୋର୍ସ ମିଳିଯାଇଛି ଆମର ଏଠି ତ ସେ ଯାହା ବି କିଛି ନହେଲେ ପଳେଇ ନହିଗତିକି ସେଠି ମାଛ ମିଳିଲା ବିକ୍ରି କରିଦେଲୁ ପଇସା ହେଲା ଏମିତି ଧୀରେ ଧୀରେ ମାଆରେ ସେମିତି କାମ କରନ୍ତି କାମ କରି କରି ସେଇ କଟି କଟି ମାନେ ବିଲି କରି କାମ କରୁଥିଲେ ଯେତେ ପର୍ଯ୍ୟନ୍ତ ବଡ ଛୁଆ କାମ ନ କରିଥିଲା ତାପରେ ସିଏ ପାଠ ପଢି ସାରିଲା ପରେ ତାପରେ ଭାଇ ଯେତେବେଳେ 10th class ଯେତେବେଳେ ଏକ୍ଜାମ ଦେଇଦେଲା ତ ଏକ୍ଜାମ ଦେଇ ସାରିଲା ପରେ ସେ ଯେତେବେଳେ କଲେଜ ଗଲା ତାପରେ ସେ କଣ କଲା ନା ସେଇଟାରେ କାମ କରୁଥିଲେ ସେତେବେଳେ କାମ କରୁଥିଲେ ଏକଟରୁ 2 ପଇସା ଇନକମ୍ ହେଲା ଏକଟରୁ ପାଠ ପଢା ହୁଏ ତାପରେ ସେତେବେଳେ କଲେଜ ଗଲା ତାପରେ ଗୋଟେ ସେ ବର ଫିଟର ବାପା ଯେଉଁ ବର ଫିଟର କାମ କରୁଥିଲେ ସେ ବାହା ବାହାରୁ ସେ ଥିରେ ଗୋଟେ ଭାଇର ବର ଫିଟର କାମ କଲା ତାପରେ ମେସେଞ୍ଜ ଲଗାଉଥିଲା ତାପରେ ମା ସେତେବେଳେ କାମ କମ କଲେ ତାପରେ ମୁଁ ବଡ ହେଲିଣି ସେତେବେଳକୁ ତାପରେ ମୁଁ ସେର ବାହାରୁ ପଳେଇନି ମୁଁ ସେ କଲେଜ ଯେତେବେଳେ ଆଡମିସନ ହେଲି ତାପରେ ମୁଁ ସେର ଛାଡ଼ିଦେଲି ପାଠ ପଢା ତାର ପଢିକି ତାପରେ ବାହାରକୁ ଗଲି ସେମିତି ଜାଣିଛ ତ କେତେ ଦୁଃଖ ବହୁତ ଦୁଃଖ କହିବି ହଉନି ସତ କଥା ସେ ଜିନିଷଟା କହି ହଉନି ମାନେ ବହୁତ କିଛି କଥା ଅଛି ଯାହାକି ଆପଣଙ୍କ ସହିତ ସେୟାର କରି ହଉନି କାହିଁକି ନା କୁହରି ନାଇଁ କିନ୍ତୁ ବହୁତ ଖରାପ ହବ କଥାଟା କାହିଁକି ନା କିଛି ଅଛି କଥା ଯାହାକି ବହୁତ କିଛି କହି ହଉନି ଆଉ ବହୁତ କିନ୍ତୁ ଜୀବନରେ ଜାଣିନି କିଏ କେତେ କଣ ଷ୍ଟ୍ରଗଲ କରୁଛି କିନ୍ତୁ ଆମ ମୁଁ ଯେତିକି ଜାଣିଛି ମୋ ହେତୁ ଭାଗରୁ ଆମେ ଯେତିକି ଦେଖୁଛୁ ଷ୍ଟ୍ରଗଲ କରିବା ସେଟା କିଏ କରୁଛି କଷ୍ଟ କଲେ ବି କିନ୍ତୁ ଭାବିନି ଆମେ ଛୋଟ ରହିବୁ ବୋଲି ନିଶ୍ଚିତ ଆଗକୁ ବଢିବା ପାଇଁ ଚେଷ୍ଟା କରି ସବୁ ମୁଁ ସବୁବେଳେ ଭାବେ ତ ବାବା କହନ୍ତି ଯେ ତୁ ନ ଯା କାମ କରିବା ପାଇଁ କିନ୍ତୁ ମୁଁ କେବେ ମନା କରେନି ଯେହେତୁ ବାବା ବିଲିଭ କରି ଆଉ ଗୋଟେ କଥା କହିବି ବାପା ଯିବେ ପର ଡେ କାମ କରି 50 ଟଙ୍କା ନେଇକି ଆସିବେ ମାନେ ଦିନ ସାରା କାମ କରିବେ ସକାଳେ ଯିବେ ସନ୍ଧ୍ୟାବେଳେ ଆସିବେ 50 ଟଙ୍କା ଆଣିବେ ସେ 50 ଟଙ୍କା ସବୁଦିନ ଖର୍ଚ୍ଚ ହେଇଯାଏ ଆମର ଯିଏ କାମ କରୁଥିଲେ 50 ଟଙ୍କା 30 ଟଙ୍କା 50 ଟଙ୍କା ମାନେ ସିଏ ଯେତେବେଳେ କାମ କରୁଥିଲେ ତ 5 ପଇସା ପାଖରୁ କାମ କଲେଣି 5 ଟଙ୍କା ପାଖରୁ କିନ୍ତୁ ମୋ କାମ କଲା ଭିତରେ ମୁଁ 30 ଟଙ୍କାର 20 ଟଙ୍କାର କାମ କରୁଛି 20 ଟଙ୍କାର 30 ଟଙ୍କା ପାଖରୁ ମୁଁ କାମ କରୁଛି 270 ଟଙ୍କା ପାଖରୁ ମୁଁ ବନ୍ଦ କରିଛି କାମ ବନ୍ଦ ତ ବାପା ତ 50 ଟଙ୍କା ଦେଲେ ଜାଣନ୍ତି ସବୁଦିନେ ସେ ଯିଏ କାମ ବାପାଙ୍କୁ ଦିଏ ସେ କହୁ ସବୁବେଳେ ତୁ ପଇସା ନେଉଛୁ ପଇସାଟା କରୁଛୁ କଣ ପେଟ କଷ୍ଟ ଦବା କି ଲୁଗାପଡା ପିନ୍ଧିବାନି ସେସବୁ ଜିନିଷ ଆମ ଲାଗିବ କିନ୍ତୁ ମୁଁ ସେଇଟା ଚାହେଁ ଆମ ଭଗବାନ ଏମିତି ଖଟୁଥାଏ କିନ୍ତୁ ଭଲରେ ଖାଇବା ଭଲରେ ପିନ୍ଧିବା ଏଇଥିପାଇଁ ମୁଁ କାମକୁ ଯାଏ କିନ୍ତୁ ତା ବାପା ମନା କରନ୍ତି ଆମେ ଯାହା ଆଣିବା ଚଳିଯିବା କିନ୍ତୁ ମୁଁ ସେଇଟା ଚାହେଁନି ମୁଁ ଚାହେଁ ଯେ ମୁଁ ବି ଗଲେ କିଛି କରିବା ଆମେ ଜଣକା ପଇସା ବହୁତ ଜଣ କମେଣ୍ଟ କରୁଛନ୍ତି ଭାଇ ବାପା କଣ ଘରେ ବସୁଛନ୍ତି ବାପା କିଛି କରୁନାହାନ୍ତି ତ ସେଇଥିପାଇଁ ମୋ ବାପା ମାଙ୍କୁ ବସେଇଛୁ ତ ସେ ଆଉ କିଛି କରୁନାହାନ୍ତି ତ ଆମେ ବଡ ବଡ ହେଲୁଣି ହଁ ଏକର ସେ 2 ଟଙ୍କା ପାଖରୁ କାମ କରୁଛନ୍ତି ଛୋଟ ମୁଁ 2 ଟଙ୍କା 2.5 ଟଙ୍କା ପାଖରୁ କାମ ସେ ମାଟି ବୁଝେଇ ଉଠେଇଛନ୍ତି ଛୋଟ ମୁଁ ମରି ଯାଉଛି ମାନେ ଛୋଟ ମୁଁ ଛାଡିକି ପଳେଇ ଯାଇଥିଲେ ତାଙ୍କ ମା ମରି ଯାଇଛନ୍ତି କିନ୍ତୁ ହଉଛି ତାଙ୍କ ଜେଜେମା ତାଙ୍କୁ ମଣିଷ କରିଛନ୍ତି ଛୋଟ ମୁଁ କିନ୍ତୁ କାମ କରୁଛନ୍ତି ମାନେ ବା ତ କେତେ ବର୍ଷ ହେଲେ ତ ମା ମରିଗଲା 8 ବର୍ଷ ମାନେ ଯେତେବେଳେ ବାପା ଯେତେବେଳେ 8 ବର୍ଷ ହେଲେ ସେତେବେଳେ ବାପାଙ୍କ ମା ମରିଗଲେଣି ସେତେବେଳକୁ ସେତେବେଳେ ପିଇସ ବି ଅଛି ଆମର ପିଇସ ବି ଆସିବେ ସେ ଛୋଟ ମୁଣ୍ଡ ତାଙ୍କ ମାମୁଁ ମା ସାଙ୍ଗରେ ପଳେଇ ମାନେ ବିଲିଭ କରିବେନି ସେ ଭାଇ ଭଉଣୀ ବି ବେଶୀ ଦିନ ପାଖରେ ରହିନାହାନ୍ତି ମାନେ ସିଏ ସବୁ ଅଲଗା ଯେତେବେଳେ 8 ବର୍ଷ 9 ବର୍ଷ ହେଲା ଯେତେବେଳେ ଜେଜେବାପା ପୁଣି ଆଉ ଗୋଟେ ବାହା ହେଲେ
तो बापा ना एठी पळे आइले तो तले जो जो बापा भौणी जो थिले से कोन थिले से चंद्र सर रही थिले तांका मां पाखर पळे मां पाखर सेठी रही थिले माने ये जजमा अंक अटके देले से सेठी पळे माने बाबा बाबारो आई गति पळेले परा बाबा आए तो मन हां बापा को आई गतरो से थिला माने आई नि बापा सासु माने बापा को आई गोत्र बापा को भौणी जाईथिला सेठी जाईथिला तो से सेठी रहउथिले सेठी तांकर बाघर कर देइसिले बि तो मो पीसिरो सेठी बाघर हैला चंदले शहर रे से जो दिघा रे सेठी तांकर बाघर हैजी तो से सेठी अछन एक्चुअली मो पीसिरो गुटे पुओ बि अछन पूरा गोटे दिन जन्म होई छ आ गोटे गोटे कथा कहि जो मो पीसिंग तांकर जो पुओ से गोटे दिन मोटा सानो मु तांकर गोटे दिन बड गोटे दिन नो गोटे दिन रो जन्म दिन माने 5 10 मिनट 5 10 मिनट संध्या जन्म होय से रात्रि जन्म होय तर मु संध्या जन्म से रात्रि बड सी बि आसीबे एबे तो सेठी बिलीव करे देखियो आदि की 14 15 वर्ष ला बापा भी जाई ना के दिन भोणी सुस देखा भी करना दे सत्त होता 4 5 तो आछन जतले जजापा मरी होले जतले जजापा मरी होले तो बापा सेबे आइथले पीसी तो तापर बसी के को आस्तेले ता सेई दिन उतर आदि की 14 15 वर्ष ला बापा को ता भोणी सुस देखा भी हेनी ये जाई ना के से माने आसी ना 15 वर्ष ला बापा से जा कथा होती फोन लो न नाही केबे देखाई न तंकर आसी पारना टाइम कौन बिजी बाजी रही आमती हूँ कथा तो बहुत सारा स्ट्रगल अच्छे जीवन में बहुत स्ट्रगल करगवान बापा बिलीव कर फिल्म हल भी कम कर फिल्म हल लुण व्यापार कर लुण बादाम भी आम बाड़े बादाम हुए लुक गच्छे तो गच ना काजू बादाम लुक बाड़ू नहीं बहुत आड़े बिक्री कर लुण लेकिन लुण मारती बापा को नुण भी मारे बिक्री कर जहाँ तुम खाऊ लुण से लुण समुद्र पानी तैयारी हुए ताकु नेकी बापा बिक्री करी ताउ नेकी साइकिल ने बिकी जा जार नहीं कोली मुलो पहाड़ पूरा पहाड़ मुलो धर जाय साइकिल साइकिल ले जो 2 कुंटे देखो सतर साइकिल बोई की कांतर बोई की किनिया होची 25 पैसा हां बिकीवा होची 75 टंके किलो किलो बिकिने टंकाडा पैसा एमेदी भी कष्ट बापा सब करछन विभिन्न रोग सतर ट्रक पर भी समान नुना मारथले मासिया पर वर्ष पर तोर बंद गेला लुना मारा जीवन भीतर घटी कि आमे भी जहाँ बीते दुख से दुख कही हबनी माने मागी भी खाई जानथियो लोक बेलाटाटी आणी रांधिक चाउल आणी खाई बहुत किसी स्ट्रगल अच्छे कहला कौन कह आसला पर आस्ते आस्ते साढ़े तीन टाइम हाँ रखीद खाइबानी जीवन आरोप बहुत कष्ट आसला दस वर्ष से लुण मारती छुआ बेले बापा तो बहुत कष्ट जीवन ले तो से बापा माँ घर बस बापा छाड़ूनी कम कर तो घर बस किसी ना दी भाई तो खटु जाए तो या हूँ आम लाइफ मेरे चली भल पाइबा जहाँ भी हो भल से रही आम तो एम भल पाइबा रखुद प्रति कौन कह शुणिले तो बापा माँ स्ट्रगल केमी सब थी तापर मु जन्म हेली जानी थी गोटे छुआ जन्म हेले के खर्च से जानी तो आ कौन कह थिला किसी कहानी से बापा स्ट्रगल लाइफ माँ बेस कहनी से कांदी से बेस किसी कहूना तो आहुत किसी अच्छी शुणिले आप मन दुख करिए आप गोटे फिल्म भावती फिल्म स्टोरी एक्चुअली सत फिल्म स्टोरी भी एमती नथा सब सत घटना कि बहुत लोग विश्वास करें भाई मीछ कौ कि सब घटी अतीत तो जहाँ कि कहले कौन फेली आस बहुत किसी स्ट्रगल अच्छी बहुत लाइफ बहुत कहले सर मानते कहले गोटे दिन सर कि सर से कथा तो चलो तो बेस किसी कहबी आप बोर हो जाए पूरा शुणी ये कथा टा को तो आज कौन कह तो गला गला खुशी आसी खुशी रही छोट बड़ सब कहानी शुणाए तो ये आम फैमिली भाभी को शुणी बापा माँ को दुख कहानी कौन थी तो चलतु आज ये भिडियो रखीद बहुत बड़ा तो समस्त भल पाइबा सब दिन तो
आज भिडियो आपको कमी लगेगा निहाती जदि भल लगे निहाती लाइक सेयार सब्सक्राइब करेंगे भिडियो तो किसी ना कि एक्सपीरियंस आपको सेयार करूँ जहाँकि भविष्य घटी सारी आम सहित तो आम बहुत स्ट्रगल कर जहाँ भी हो आ बेस किसी कहबी भिडियो टी लाइक सेयार सब्सक्राइब करेंगे आउ कौन कह कि प्लीज मन करदे रुहतु आउ एम भल पाइ दिखा चल सब सबुदिन जा आज भी से बहुत मान कमेंट आस सब मान उभरिंग विश्वास कर भाचिंग कर जानवे तो बो कौ आ पु देखी बो सी पु जो मोर हो पार बो कहीं मोर हई पारे एक जगह बस शशुर शाशु सागर बो बस खाए आम गोटे विछन रोई है सन्ध्या बेले आम रोसे बास कर गोटे बिछनार गोटे मान कंबल तले भी कि गदी तले भी आम सुई शाशु आम सुई सतर सेम शशुर पर किसी फरक ना सी भी आम झील सी भी आम बस एक्चुअली देख जदि गोटे पुओटे मार गोटे पुओ हो पार गोटे झील कौन मान हो पारे बाहर सारा तो सहीटा जी भावना समस्त रखिए किसी बहुत जन कमेंट करते कि भाई भाव तुम बहुत भल शाशु पाई एक्चुअली सतकता कह एक्चुअली देख समेत करमी भावना मान एक्चुअली देख एक्चुअली मन भावना हूँ बड़ जिन जो सही समस्त तो रही है भावना टा तो कहीं भी कमेंट करे कि भाई तुम भल शाशु आम हुए ये कहे सेम कहार कौन माइंड तो झील भाया देख है तो कौन कह मन को भल कर बस आज धर शाशु गोटे कहला गोटे बो को कलुनि रागी रखा माँ मान भी कहते माँ मान राग रखा तमें पटाओ जरा लक्ष्मी जरा पटाए चकलेट पटेव तो सही आप पटा रागे माँचुअली देख दीज भे बंडी रही दरकार जदि बोधर एक चाहू शाशु चाहूँ तो किसी करहबन आम करें तो जो जे करना डिपेंड कै तो एक्चुअली हूँ जी बंडिंग निज भर बंडी रहा उचित बस आउ किसी नुह तो तो आम फैमिली सब हसी मजाक करू तो आप तो बहुत सारा बहुत जन भल भी पाती तो थैंक यू सो मच आ बेसी कह बहुत बड़ा भिडियो है तो चलतु टाटा बाय बाय जय जगन्नाथ नमस्कार।